ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆମର ପ୍ରତ୍ୟେକ ଗାଡ଼ିର, ପ୍ରତ୍ୟେକ ଭେହିକିଲର କିପରି ଆମେ ଫିଟନେସ୍ ସାର୍ଟିଫିକେଟ୍ କିପରି ଆମେ ଅନଲାଇନରେ ବାହାର କରିବା ବା ଡାଉନଲୋଡ୍ କରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍ଟି ଓପେନ୍ କରିନେବେ। ଗୁଗଲ କ୍ରୋମ୍ଟି ଆମେ ଓପେନ୍ ହେଇଗଲା ପରେ ଏଠି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ବାହାନ। ବାହାନ ଟାଇପ୍ କରିବା। ଏଠି ଆମର ଫାଷ୍ଟରେ ହିଁ ଶୋ କରିବ ବାହାନ ଫୋର୍ ସିଟିଜେନ୍ ସର୍ଭିସ। ସେଇଟାକୁ ଆମେ କ୍ଲିକ୍ କରିନେବା। ନେକ୍ସଟ ଆମର ଏଇଠି ଓପେନ୍ ହେଇଗଲା ବାହାନ ସିଟିଜେନ୍ ସର୍ଭିସ। ତ ଏଇ ସାଇଡ଼୍ରେ ଆମେ ପ୍ରତ୍ୟେକ ଗାଡ଼ିର fitness certificate, online tax payment ଇତ୍ୟାଦି ଆମେ ଏଇ ୱେବସାଇଟ୍ ମାଧ୍ୟମରେ କରିପାରିବା। ତ ଫ୍ରେଣ୍ଡସ୍, ଆମେ ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ଆମେ ସାର୍ଟିଫିକେଟଟି ଡାଉନଲୋଡ୍ କରିବା। ଆମର ଲେଖା ଅଛି ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର। ଆମେ ଏଇଠି ଗାଡ଼ିର ନମ୍ବରଟି ଏଠି ଟାଇପ୍ କରିବା। ନେକ୍ସଟ ଆମେ ଏଇଠି ପ୍ରୋସେସିଂ ଉପରେ କ୍ଲିକ୍ କରିବା। ଏଠି ଆମର ଶୋ କରିବ ଅଟୋ ଆପ୍ରୁଭ୍ ସର୍ଭିସ। ଏଠି ଆମେ ଓକେ କରିନେବା। ତ ଫ୍ରେଣ୍ଡସ୍, ଏଠି ଆମର ବହୁତ ଗୁଡ଼ିଏ ଅପସନ୍ ଆସିଯିବ: pay tax, apply for transfer of ownership, change of address। ଏଇଠି ଆମେ ରୋଡ୍ ଟ୍ୟାକ୍ସ ପେ କରିପାରିବା। ଏଇଠି ଆମର ଓନରସିପ୍ ଟ୍ରାନ୍ସଫର କରିପାରିବା। ଏଠି ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବା, ରିନ୍ୟୁ ମଧ୍ୟ କରିପାରିବା। ଏଠି ଆମେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଆପ୍ଲାଏ କରିପାରିବା। ଡୁପ୍ଲିକେଟ୍ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଆପ୍ଲାଏ କରିପାରିବା। ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆମର ଆରସିକୁ ମଧ୍ୟ ରିନ୍ୟୁ କରିପାରିବା ଆଣ୍ଡ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବା। ବହୁତ ଗୁଡ଼ାଏ ଏଇଠି ଅପସନ୍ ଅଛି। ତ ମୁଁ ଏସବୁ ବିଷୟରେ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ଆମେ ଫାଷ୍ଟ ଡାଉନଲୋଡ୍ କିପରି କରିବା ଫିଟନେସ୍ ସାର୍ଟିଫିକେଟଟି, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଠି ଆମର ବହୁତ ଗୁଡ଼ାଏ ଅପସନ୍ ଅଛି। ଆମେ ଏଇଠି ଏଇଠି ଆମର ଡାଉନଲୋଡ୍ ଅପସନ୍ଟିକୁ ଯିବା। ନେକ୍ସଟ ଆମର ଏଇଠି ତିନୋଟି ଅପସନ୍ ଶୋ କରିବ। ଗୋଟେ ହେଉଛି print your fitness certificate, print your registration certificate, print non objection certificate, ଯାହାକୁ ଆମେ କହୁଛନ୍ତି ଏନ୍ଓସି ସାର୍ଟିଫିକେଟ୍। ତ ଆମର ଏଇଠି ଆଜି ଜାଣିବା ଆମେ ଫିଟନେସ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ୍ କରିବା। ତ ଆମେ ଏଇଠି କ୍ଲିକ୍ କରିନେବା ଫିଟନେସ୍ ସାର୍ଟିଫିକେଟ୍ ଉପରେ। ତ ଫ୍ରେଣ୍ଡସ୍, ଏଇଠି ଆମର fitness certificate, print fitness certificate ଅପସନ୍ରେ ଆସିଯିବ। ନେକ୍ସଟ ଆମେ ଏଇଠି ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବା। ଆପଣ ମଧ୍ୟ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟି ଏଇଠି ଦେଇଦେବେ। ନେକ୍ସଟ ଆମର ଏଇଠି ଆପ୍ଲିକେସନ ନମ୍ବର, ଆପଣ ମଧ୍ୟ ଆପଣଙ୍କ ରିସିପ୍ଟରେ ଲେଖା ଥିବା ଆପ୍ଲିକେସନ ନମ୍ବରଟି ଏଇଠି ଫିଲ୍ଅପ୍ କରିନେବେ। ତ ନେକ୍ସଟ ଆମେ ଏଇଠି ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିନେବା। ଏଠି ଆମର ଅପସନ୍ ଗୁଡ଼ା ଆସିବ ମୋବାଇଲ ନମ୍ବର ଦେବା ପାଇଁ। ତ ଯଦି ଆପଣ ନିଜର ଯଦି ଗାଡ଼ିର ଫିଟନେସ୍ କପି ଡାଉନଲୋଡ୍ କରୁଛନ୍ତି, ତ ଆପଣ ନିଜ ନମ୍ବରଟି ଦେବେ। ଅନ୍ୟ କାହାରି ଯଦି ଆପଣ ଫିଟନେସ୍ ସାର୍ଟିଫିକେଟଟି ଡାଉନଲୋଡ୍ କରୁଛନ୍ତି, ତ ତାଙ୍କରି ନମ୍ବରଟି ଦେଇଦେବେ। ମୁଁ ଏଇଠି ଅନ୍ୟ ଜଣଙ୍କର ଫିଟନେସ୍ ସାର୍ଟିଫିକେଟଟି ଡାଉନଲୋଡ୍ କରୁଛି, ତ ମୁଁ ସେଇ ଲୋକର ନମ୍ବରଟି ମୋ ପାଖରେ ଅଛି, ତ ମୁଁ ତା ନମ୍ବରଟି ଦେଇଦେବି। ନେକ୍ସଟ ଫ୍ରେଣ୍ଡ, ଏଇଠି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିନେବା। ଏଠି ସେଇ ନମ୍ବରକୁ ଗୋଟେ ଏଇଠି ଶୋ କରିବ ଆମର "OTP has been send, generate and send to a registration mobile number"। ସେଇଠି ଆମର ରେଜିଷ୍ଟ୍ରେସନ ଯେଉଁ ନମ୍ବରଟି ଆମେ ଏଇଠି ଦେଲେ, ସେ ନମ୍ବରଟିକୁ ଗୋଟେ ଓଟିପି ଯାଇଥିବ। ସେ ଓଟିପିଟି ଆମେ ଏଇଠି ଫିଲ୍ଅପ୍ କରିନେବା। ମୋବାଇଲକୁ ଗୋଟେ ଓଟିପି ଗଲା ପରେ ଏଠି ଆମେ ଓଟିପି ଟାଇପ୍ କରିନେବା। ନେକ୍ସଟ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଆମର ଦେଖିପାରୁଥିବେ, ଏଠି ଫିଟନେସ୍ ସାର୍ଟିଫିକେଟଟି ଆମର ଡାଉନଲୋଡ୍ ହୋଇସାରିଛି। ଏଠି ଲେଖା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆମର ଓଡ଼ିଶା ସରକାରଙ୍କର ସାର୍ଟିଫିକେଟ୍ ଏଇଟା ଇସ୍ୟୁ ହୁଏ। ତେଣୁ ଏଠି ଲେଖା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓଡ଼ିଶା ଟ୍ରାନ୍ସପୋର୍ଟ ଭେହିକିଲ୍ସ ଡିପାର୍ଟମେଣ୍ଟର ଆମର ଏଇ ରିସିପ୍ଟଟି ଜେନେରେଟ୍ ହୋଇଥାଏ ଏବଂ ତାର ଫର୍ମ ନମ୍ବର ଲେଖା ଅଛି। ଏଠି ଲେଖା ଅଛି ଫିଟନେସ୍ ସାର୍ଟିଫିକେଟ୍ ଏବଂ ଏଇଠି ଗାଡ଼ିର ଡିଟେଲ, ଏଠି ଆମର ଗାଡ଼ିର ଡିଟେଲ୍ସ ଏଠି ଶୋ କରିନେବ। ଏଇଟା ମୁଁ ଗୋଟେ ବସ୍ର ଫିଟନେସ୍ ସାର୍ଟିଫିକେଟଟି ଡାଉନଲୋଡ୍ କରିଥିଲି, ତେଣୁ ଏଇଠି ବସ୍ ଲେଖା ଅଛି। ଏଠି କେବେ ପର୍ଯ୍ୟନ୍ତ ଫିଟନେସ୍ ସାର୍ଟିଫିକେଟର ଭ୍ୟାଲିଡିଟି ଅଛି, ତାହା ଏଠି ଶୋ କରିବ ଏବଂ ଏଠି ଆମର ଅଥରିଟିଙ୍କ ସିଗ୍ନେଚର ମଧ୍ୟ ଶୋ କରିବ। ତ ନେକ୍ସଟ ଆମେ ଏଇଟାକୁ ଡାଉନଲୋଡ୍ କରିନେବା। ପ୍ରିଣ୍ଟ ଉପରେ କ୍ଲିକ୍ କରିନେବା। ଏଠି ମୁଁ ସାର୍ଟିଫିକେଟଟିକୁ ସେଭ୍ କରିନେବି। ତ ଫ୍ରେଣ୍ଡସ୍, ଏଇ ପ୍ରକାର ମାଧ୍ୟମରେ ଆମେ ଆମର ବସ୍ କିମ୍ବା ଟ୍ରକ୍ କିମ୍ବା ବିଭିନ୍ନ ପ୍ରକାର ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବା। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କିପରି ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରାଯାଏ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।